ବିଜେଡିର ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ପୁଣି ଥରେ କରୋନା ପଜିଟିଭ୍ ଚିହ୍ନଟ। ଦେହ ଅସୁସ୍ଥ ଥିବାରୁ କୋଭିଡ୍ ଟେଷ୍ଟ କରାଇଥିଲେ ଭକ୍ତ। କୋଭିଡ୍ ଟେଷ୍ଟର ରିପୋର୍ଟ ପଜିଟିଭ୍ ଆସିବା ପରେ ସାଂସଦ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହାସହ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କୋଭିଡ୍ ଟେଷ୍ଟ କରାଇବାକୁ ମଧ୍ୟ ଅନୁରୋଧ କରିବା ସହ ବିନା କାମରେ ଘରୁ ବାହାରକୁ ନ ବାହାରିବାକୁ ନେଇ ଲୋକଙ୍କୁ ଅନୁରୋଧ କରିଛନ୍ତି ଭକ୍ତ ଦାସ। ସେପଟେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହାକି ଏବେ ପ୍ରଶାସନଠାରୁ ଆରମ୍ଭ କରି ଜନସାଧାରଣଙ୍କ ପାଇଁ ଏକ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।